ଟିକେ ହସିଦେଲ ଟିକେ କାନ୍ଦିଦେଲ ଟିକେ ରାଗିଗଲ ରାଗିଛ ୱାଓ ବହୁତ ଦିନର ବ୍ୟବଧାନ ପରେ ଫୁଲ୍ ଡେ ବ୍ଲଗ୍ କରିବା ପାଇଁ ମନସ୍ଥ କରିଛୁ ସେ ଅଣ୍ଡା ଭାତ ଖାଇଦେଇକି ଭାବୁଛୁ ସିନେମା ଯିବୁ ଅନୁଭବ ଭାଇର ସବୁବେଳେ ସିନେମା ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖେ ସମସ୍ତେ କହନ୍ତି କର୍ମର ଫଳ ନିଶ୍ଚୟ ମିଳେ ମୁଁ ବି ବିଶ୍ୱାସ କରେ ଯେମିତି କର୍ମ କରିବ ସେମିତି ଫଳ ପାଇବ ୱେଲକମ୍ ଟୁ ଅର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱରୂପ ବ୍ଲଗ୍ ଅରିଜିନାଲ୍ କୁଆଡ଼େ କହୁଥିଲେ ଆଜି ବାତ୍ୟା ହେଇଛି ରାତିରେ ମୁଁ ତ ଶୋଇଥିଲେ ମୁଁ ଜାଣିନାହିଁ କିନ୍ତୁ ପାଗଟା ବଢ଼ିଆ ଦେଇଛି ପାଗଟା ବଢ଼ିଆ ଦେଇଛି ତ ସେଥିପାଇଁ ବାହାରକୁ ଆସିକି ମୁଁ ସିକ୍ୟୁରିଟି ଅଙ୍କଲକୁ ପଚାରିଲି ବୁଲୁ ଭାଇର ଦୋକାନ ଖୋଲା ଅଛି କି ଟିକିଏ ଜଳଖିଆ ଫଳଖିଆ ଖାଇଥାନ୍ତେ ଗରମ ଗରମ ପକୁଡ଼ି ଫକୁଡ଼ି ତ ଯାଇକି ଫେରିକି ଆସିଲେ ତା'ପରେ ଛତୁଆଟା ଖାଇଦେଲୁ ଆଉ ଭୁବନେଶ୍ୱରରେ ତ ବାତ୍ୟାର ସେମିତି କିଛି ନାହିଁ ଏ କିଏ କିରେ ଓ ଗାଧେଇ ପଡ଼ିବ ତେଲ ଲଗାଉଛ ୟେସ୍ ଘରର ଅବସ୍ଥା ଏମିତି ହେଇ ପଡ଼ିଛି ଆମେ କେହି ନଥିଲୁ ହଁ କେଉଁଟା ମା ମା କାଇଁ ଆଜି ଆମେ କରିବୁ ଅଣ୍ଡା ତରକାରୀ ସେଥିପାଇଁ ଅଣ୍ଡା ଆଉ ଆଳୁ ସିଝିକି ଅଛନ୍ତି ଆଉ ବହୁତ ଦିନ ହେଲା ପିଆଜରା ଏମିତି ଥିଲା ତାକୁ ଧୁଆଧୁଇ କରିଦେଇଛି ରସୁଣ ଛଡ଼ାଇକି ରଖାଯାଇଛି ଆଉ ଆମର ସବୁ ଗଛ ଉଛ ତ ପାଖାପାଖି ନଷ୍ଟ ହେଇଯାଇଛି ଆଉ ଦେଖ କ'ଣ ଅବସ୍ଥା ସବୁ କି ଅବସ୍ଥାରେ ସବୁ ଅଛି ଘରେ ନ ରହିଲେ ଏଇ ଅବସ୍ଥା ହୁଏ ଆଜି ପାଗ ବଢ଼ିଆ ଦେଇଛି ଅଣ୍ଡା ଭାତ ଖାଇଦେଇକି ଭାବୁଛୁ ସିନେମା ଯିବୁ କାହିଁକିନା ଅନୁଭବ ଭାଇର ସବୁବେଳେ ସିନେମା ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖେ ଏଥର ଦେଖିପାରିନଥିଲି କାହିଁକି ନା ରୂପାଲି ହେରିକା କେହି ନଥିଲେ ମୁଁ ବି ମୋର ଯାତ୍ରା ବି ଚାଲିଥିଲା ତ ଛୁଟି ଅଛି ବାତ୍ୟା ପାଇଁ ଆଜି ଯିବୁ ଆମେ କର୍ମ ଦେଖି ଆଉ ସମସ୍ତେ କହନ୍ତି କର୍ମର ଫଳ ନିଶ୍ଚୟ ମିଳେ ମୁଁ ବି ବିଶ୍ୱାସ କରେ ଯେମିତି କର୍ମ କରିବ ସେମିତି ଫଳ ପାଇବ ଅପେକ୍ଷା କେବଳ ଆମେ ତିନି ଜଣ ଯାକ ଛତୁଆ ଖାଇକି ଆଜି ରେଡ଼ି ଇଏ ବର୍ତ୍ତମାନ କ'ଣ କରୁଛି ଦେଖାରେ ଜୟ ଜଗନ୍ନାଥ ଗାଧୁ ଗାଧୁ କରିଦିଅ ମୁଁ ଗାଧୁ ଗାଧୁ କରିସାରିଲିଣି ବହୁତ ଦିନର ବ୍ୟବଧାନ ପରେ ଫୁଲ୍ ଡେ ବ୍ଲଗ୍ କରିବା ପାଇଁ ମନସ୍ଥ କରିଛୁ ସେଥିପାଇଁ ଆଜିଠୁ ଆରମ୍ଭ ହେବ ଆମର ଫୁଲ୍ ଡେ ବ୍ଲଗ୍ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା ଯେ ଭାଇ କ'ଣ ପାଇଁ ଆପଣ ବ୍ଲଗ୍ କରୁନାହାନ୍ତି ସତ କଥା ହେଲା ଫୋନ୍ ସବୁ ଫୁଲ୍ ହେଇଯାଉଛି ଭିଡ଼ିଓ କରିକରି କିନ୍ତୁ ଏଡ଼ିଟ୍ କରିବାକୁ ସମୟ ମିଳୁନାହିଁ ବହୁତ ସୁନ୍ଦର ଭିଡ଼ିଓଟେ କରିଥିଲି ୟା ପୂର୍ବ ଭିଡ଼ିଓ କିନ୍ତୁ ପୋଷ୍ଟ କରିପାରୁନି ଚମ୍ପାନାଥ ମନ୍ଦିରର କାହାଣୀ ସବୁ ଗଡ଼ବଡ଼ ହେଇଗଲା ଏଇ ସ୍ପେସ୍ ନଥିବା ଚକର କି ନାଚି ନାଚି କରିଦେଲ ନାଚି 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 ଟିକେ ନାଚି ନାଚୁ ଛିଛି ଇଆଡ଼େ ଅନେ କି ଗାଧୋଇକି ଆଇଲା ହଁ ଯା ନମ ନମ କରିଦେବ କାଳିଆକୁ ନମ ନମ କରିଦେବ ଚାଲ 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 ଓ ଗୋଡ଼ ଖସିଗଲା ଓ ନାଇଁ ନମ ନମ କର ମୁଣ୍ଡିଆ ମାରିଦେଲ ମୁଣ୍ଡିଆ ମାରିଦିଅ ମୁଣ୍ଡିଆ ମାରିଦିଅ ମୁଣ୍ଡିଆ ମାରିଦିଅ ମୁଣ୍ଡିଆ ମାରିଦିଅ ମୁଣ୍ଡିଆ ମାର କାଳିଆକୁ ମୁଣ୍ଡିଆ ମାର ନମ ଓମ କହିଦିଅ ଓମ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିଦିଅ ଜୟ ଜଗନ୍ନାଥ
ओम कहीद नाई आणानी आणानी गेली कदेलु गेली कदेलु मुंडा बाजियो गेली कदियो था था अंडा तरकारी रेडी लाग तोरे ये रूपाली तरफ फटाफट तर काम के सार चल छी काई के नामे आज जुब कर्मा जल्दी जल्दी जिया सोची से पड़े गाधे सारिकी रेडी आम सब खाऊ अंडा भात खाई सारू एपटे कौन हो जल्दी बाहर जुआ कर्मा देखी फटाफट समझ चलो डेरी हाला डेरी हाला आस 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 रेडी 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 आस आ चा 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 मुंडे मुंडे बहुत लेट हो गलानी आमे चल पळे मम्मी तर आसु बहुत लेट हो गलानी अनुभव अंकल के सिनेमा देखि जीवा वाओ ताई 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 वाओ लेट हो गलानी ऑन मार दलो हाँ मामी आस तो सब बड़े लेट कले लेट सब बड़े कल सब बड़े लेट ना ना कि डाकी दिलो मामा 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 हाँ करियो कहलो मामा तो सब बड़े लेट अरे आस रे मामा डाक मामा डाक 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 मामा को डाक मामा मामा को डाक मामा डाक मामा को डाक आस आ पाखे आ मात्र 15 मिनिट आम कमी कमी जा पल चलते पल जा देख आम मान आम मान को देखना अब से गेडु भजु जो खबर दे छी ठीक दिस त छोडो अंगूठी खाओनी अंगूठी खाना कोनो दे कुछ करे Oh
ଶିବାୟା ଫିଲ୍ମ କେମିତି ଲାଗିଲା? କର୍ମା ଫିଲ୍ମ କେମିତି ଲାଗିଲା? ହଁ ମୁଁ ଖାଉଛି। ହ୍ୟାଲୋ ଶିବାୟା, ହ୍ୟାଲୋ ବାପାକୁ ନାଇଁ, ତୁ କଥା ତୁ କଥା। ହ୍ୟାଲୋ ଶିବାୟା, ହ୍ୟାଲୋ ହ୍ୟାଲୋ ଟିକେ ହସିଦେଲ, ଟିକେ କାନ୍ଦିଦେଲ, ଟିକେ ରାଗିଗଲ, ରାଗିଛ। ୱାଓ, ଆରେ କ'ଣ ଚାଲିଛି କିରେ? ହଁ କ'ଣ ଚାଲିଛି? କ'ଣ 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 ଧରିଛ? ହଁ କ'ଣ କଲ? ସତେ କହ ଏଇ କ'ଣ ଲାଗୁଛ ସିଆଡ଼େ? ଓଃ ଅଥା ଓ ଭାଇ ଆସିଲା, ଜଲ୍ଦି ଆଣି, ଜଲ୍ଦି ଜଲ୍ଦି ଆନେଲ ଶିବାୟା, ଏଇଠି ଦେଖ। ଶିବାୟା ଶିବାୟା, ଭଲ ଲାଗିଲା ସିନେମା କର୍ମ? ହଁ କର୍ମ କେମିତି ଲାଗିଲା? କାହିଁ ମୁଁ ବଜେଇବି? କଲ ଆଣ୍ଟି ସବୁ ଅଛନ୍ତି, ପଚାରୁଛନ୍ତି କର୍ମ କେମିତି ଲାଗିଲା, କର୍ମ କେମିତି ଲାଗିଲା? କ'ଣ ଭଲ ଲାଗିଲା? ଟୋଟାଲ ଫିଲ୍ମଟା କ'ଣ ଭଲ ଲାଗିଲା ସିନେମାର? ହଁ କା କା ଆକ୍ଟିଂ ଭଲ ଲାଗିଲା? ସବୁଠୁ ଭଲ କାହାର ଲାଗିଲା? ଦେଉନି କ'ଣ ଭଲ ଲାଗିଲା ସିନେମାର? ମେକିଂ ଯେଉଁ ତିଆରିଟା ଦେଖିବାକୁ, ଆଉ ମାନେ ଡିରେକ୍ସନ୍ ଭଲ ଥିଲା, ଷ୍ଟୋରି ତମକୁ ସସ୍ପେନ୍ସ ଲାଗିଲା? ମୁଁ ତ ଆଗୁଆ ଆଗୁଆ ସବୁ ଜାଣିଦେଉଥିଲି, ତଥାପି ସସ୍ପେନ୍ସ ଭଲ। ତମର ଇଆଡ଼େ କ'ଣ ଚାଲିଛି? ଆଜିର ଦିନ ଆମର ଏମିତି କଟିଲା, ଏବେ ଶୋଇବା ଅବସ୍ଥା। ଏମିତିରେ ବି ଆମେ ଖାଉ ଗଲିରୁ ଖାଲି ଖାଇଥିଲୁ, ଆଉ ନେଇକି ଆସିଥିଲୁ ଫିସ୍ ଫିଙ୍ଗର, ଫିସ୍ ଫିଙ୍ଗର ଖାଇଦେଇକି ଶୋଇପଡ଼ିବୁ। ଶିବାୟା ଶିବାୟା, ଶୋଇ ଶୋଇ ଦେଖ, ଏପଟେ ଦେଖ, ଏଇଠି ଏଇଠି ବନ୍ଦର ମାମା, ବନ୍ଦର ମାମା, ବନ୍ଦର ମାମା, ବନ୍ଦର। ଗୁଡ଼ ନାଇଟ୍, ଟେକ୍ କେୟାର, ପୁଣି ଆଉ ଦିନେ ଦେଖା ହେବା, ଆଉ ଦିନ ବୋଲେ କାଲି ଦେଖିବା, ଟ୍ରାଏ କରିବା ଡେଲି ବ୍ଲଗ୍ ବନେଇବା ପାଇଁ, ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରିବା ପାଇଁ। କିନ୍ତୁ ସତରେ କର୍ମ ସୁପର ହିଟ୍। ଆପଣଙ୍କୁ କର୍ମ ମୁଭି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆମର ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ଜୟ ଜଗନ୍ନାଥ।